85 86 88 서울에 ରେଜିଷ୍ଟର सी भी एटा सी हचन एटा 88 आ गोटे क्लास बेडे सी କଥା ହୁଅନ୍ତୁ କଥା କଣ ହବା ଇଏ ତ କଥା କଣ ପାଟି ମାର ଖାଲି ୟୁଅର ଏଣ୍ଡିଙ୍ଗ ଏଟା ଚୁପଚାପ ହେଇକି ରହୁଛି କଥା ତ ଏଟା ୟୁଟ୍ୟୁବରେ ଛାଡ଼ିଦେବି କଣ ଦେଖା ଜେଜ ଆପଣ ତିନି ଜଣ କଥା ହୁଅନ୍ତୁ କଣ କଥାଟା ହୁଅନ୍ତୁ ରେକର୍ଡିଂ ହଉଛି କଥା ହୁଅ सी कौन होने से ଖାଲି ପୋଜ ଦେଇ ଚାଲ ଏଟା ୟୁଟ୍ୟୁବରେ ଛାଡ଼ିଦେବା ୟୁଟ୍ୟୁବରେ ଛାଡ଼ିଦେବା ମୋତେ ଦେଇଦେବ ହ୍ୱାଟ୍ସଆପ୍ରେ ଆରେ ପାପା ଗୋଟେ ମିନିଟ୍ କରିଦେଉଛି ପାକୁ